ପେସାରେ ଶିକ୍ଷକ, କିନ୍ତୁ ନିଶା ତାଙ୍କର ଅନେକ। ବୟସ କମ୍ ହେଲେ ବି ସ୍ୱପ୍ନ ତାଙ୍କର ଅସୁମାରୀ, ସେଥିପାଇଁ ତାଙ୍କର ବିଭିନ୍ନ ପ୍ରତିଭା ତାଙ୍କୁ ଦେଇଛି ସ୍ୱତନ୍ତ୍ର ପରିଚୟ। ସବୁବେଳେ କିଛି ନୂଆ କରିବାର ଉଦ୍ୟମ ତାଙ୍କୁ ଆଗକୁ ଆଗକୁ ସଫଳତାର ସିଡ଼ି ଚଢ଼ିବାରେ ସାହାଯ୍ୟ କରିଛି। ପିଲାଟି ବେଳେ କ୍ରିକେଟ୍ ଖେଳିବାର ନିଶା ତାଙ୍କ କଳା ଚାତୁରୀ ଗୁଣକୁ ମହକାଇଥିଲା, ପୁଣି ଶିକ୍ଷାକୁ ଗ୍ରହଣ କରିବାର କୌଶଳ ତାଙ୍କୁ ଶିକ୍ଷକର ପରିଚୟ ଦେବା ସହିତ ବହୁ ଗୁଣ ଓ ଅନେକ ଦକ୍ଷତାର ଅଧିକାରୀ କରାଇଛି। ଶିକ୍ଷକତାରୁ ଟିକେ ଫୁର୍ସତ ମିଳିଗଲେ ମଳୟସୁର ପାଲଟି ଯାଆନ୍ତି ଦକ୍ଷ କ୍ରିକେଟର, ତ କେତେବେଳେ ନାଟ୍ୟକାର, କବି, ଗାଳ୍ପିକ ଏବଂ ମଞ୍ଚ ଉପସ୍ଥାପକ। ସେଥିପାଇଁ ସେ ଅନେକଙ୍କ ପାଇଁ ପ୍ରେରଣା ସାଜିଛନ୍ତି। ଶିକ୍ଷକ ଭାବରେ ପରିଚିତ ହେଲେ ମଧ୍ୟ ଜଣେ କ୍ରୀଡ଼ା ପ୍ରତି ପ୍ରେମୀ ଅଟନ୍ତି, ଆଉ ସେ ଚିତ୍ରକାର ଅଟନ୍ତି, ନାଟ୍ୟକାର ଅଟନ୍ତି, ମାନେ ତାଙ୍କ ପ୍ରତି ତାଙ୍କ ଭିତରେ ସବୁ କଳା ଭରିପୂର୍ଣ୍ଣ ଅଛି। ତାଙ୍କ ଅଫିସରେ ଯେଉଁ ସବୁ ଟ୍ରଫି ଅଛି, ଆମେ ସବୁ ଛାତ୍ରୀ ଯାଇକି ତାଙ୍କ ଅଫିସର ଟ୍ରଫି ଦେଖୁ। ଆମେ ବି ଭାବୁ ଆମ ସାର୍ ଯେମିତି ଦୁନିଆରେ କ୍ରୀଡ଼ା ପ୍ରତିଯୋଗିତା କରି ଟ୍ରଫି ପାଇଛନ୍ତି, ଆମେ ବି ସେଇ ଟ୍ରଫିରେ ପ୍ରେରଣା ପାଇ ଆମେ ବି ସେଇ ଟ୍ରଫି ପାଇବାକୁ ଚାହୁଁଛୁ। ଦେଖିଲି ମୂଳ ସାର୍, ତାଙ୍କ ନାମ ଦିନ କ୍ଲାସ୍ କଲି, 4 ଦିନ କ୍ଲାସ୍ କଲି। କ୍ଲାସ୍ କରିବା ପରେ ତାଙ୍କର ବୁଝିବା ଶୈଳୀ ଆଉ ତାଙ୍କର ପଢ଼ିବା ଟେକ୍ନିକ୍ ବହୁତ ଭଲ ଲାଗିଲା। ବହୁତ ମୋତେ ବହୁତ ମାନେ ଇମ୍ପ୍ରେସନ୍ ଦେଲେ। ଆଉ ସେଥିରୁ ମୁଁ ଦେଖିଲି, ଇଏକୁ ପଢ଼ିଲି, ସାର୍ଙ୍କ କଥାରେ ବୁଝିଲି ଟିକେ, ଏବଂ ସାର୍ଙ୍କ ଯେ ଆମେ ବହୁତ ଦେଖନ୍ତୁ, ଆମ ଅଫିସ୍ ଯେବେ ଆସନ୍ତୁ ବହୁତ ଦେଖନ୍ତୁ, ବହୁତ କପ୍ ଅଛି, ବହୁତ କବିତା ଲେଖା ହେଇଛି, ଗୋଟେ ଗୋଟେ କବିତା ମାରାଯାଆନ୍ତି ସାର୍, ସାହିତ୍ୟିକ ଗୋଟେ ଇଏ ମାରାନ୍ତି, ଏମିତି ଆମେ ଦେଖନ୍ତୁ ଆମେ ବି ସାର୍ଙ୍କ ଭଳିଆ ଇନଫେକ୍ସନ୍ ମାନେ ହେବାକୁ ଚାହୁଁଛନ୍ତି, ସାର୍ଙ୍କ ଭଳିଆ କବିତା ଇଏ କରିବା ପାଇଁ ଯାଉଛନ୍ତି, କ୍ରିକେଟ୍ ଖେଳିବାକୁ ଯାଉଛନ୍ତି। ଆମର ଲକ୍ଷ୍ୟ ଉଦ୍ଦେଶ୍ୟ ହେଉଛି ଆମେ ବି କ୍ରିକେଟ୍ରୁ ବହୁତ ଆଧାରିତ ଦେଉଛନ୍ତି, ଆମେ କ୍ରିକେଟ୍ ଖେଳିବା ପାଇଁ ଚାହୁଁଛୁ ବହୁତ, ସେଥିପାଇଁ ସାର୍ଙ୍କ ଭଳିଆ ବି ଆମେ ବହୁତ କିଛି ଆଗ୍ରହ ଚାହୁଁଛନ୍ତି। ବାଲେଶ୍ୱର ଜିଲ୍ଲା ଭୋଗରାଇ ସାତଶୁଳିଆ ଗ୍ରାମର ମଳୟସୁର ପିଲାଟି ଦିନରୁ କ୍ରିକେଟ୍ ଖେଳ ଏବଂ ଗଳ୍ପ ଲିଖନ ଶିକ୍ଷାର ଗ୍ରହଣ ତାଙ୍କ ମନ ଭିତରେ ଯେମିତି କିଛି ନୂଆ କରିବାର ଆବେଗ ସୃଷ୍ଟି କରୁଥିଲା, ସେହି ଆବେଗ ତାଙ୍କ ଇଚ୍ଛାଶକ୍ତିକୁ ଦିନକୁ ଦିନ ମଜବୁତ କରୁଥିଲା। କ୍ରିକେଟ୍ ଖେଳ, ଗଳ୍ପ ଲିଖନ, ପାଠପଢ଼ା ମଳୟଙ୍କୁ ଖୁସି ଦେଉଥିଲା ସତ, କିନ୍ତୁ ସେ ଜାଣିନଥିଲେ ଯେ ଏହା ତାଙ୍କୁ ଭିନ୍ନ ପରିଚୟ ଦେବ। 23 ବର୍ଷ ବୟସରେ ସରକାରୀ ଶିକ୍ଷକ ଭାବେ ସେ ଚାକିରି ପାଇଥିଲେ, କିନ୍ତୁ ଭୁଲି ନଥିଲେ କିଛି ନୂଆ କରିବାର ସ୍ୱପ୍ନ। ମୋର ଗୋଟେ ନିଶା ଥିଲା ଯେ ମୁଁ କେମିତି ସମାଜରେ କିଛି ପରିବର୍ତ୍ତନ କରିବି, ଏବଂ ବହୁ ଚିନ୍ତା କଳ୍ପନା ଜଳ୍ପନା କଲା ପରେ ମୁଁ ଭାବିଲି ଯେ କେବଳ ଶିକ୍ଷକତା ହିଁ ଏଭଳି ଗୋଟେ ଉପାୟ ଯାହାଦ୍ୱାରା ଆମେ ସମାଜକୁ ପରିବର୍ତ୍ତନ କରିପାରିବା, କାରଣ ଶିକ୍ଷାଦାନ ହେଉଛି ଗୋଟେ ମଣିଷ ତିଆରି କାରଖାନା ସହିତ ସଦୃଶ। ଆମେ ଯଦି ପିଲାମାନଙ୍କୁ ମଣିଷ କରିପାରିବା ତାହେଲେ ନିଶ୍ଚିତ ସମାଜର ପରିବର୍ତ୍ତନ ହୋଇପାରିବ। ସେହି ଆଶା ବାନ୍ଧି ମୁଁ ମୋର ଅଧ୍ୟୟନ ଜୀବନକୁ ଆଗକୁ ନେଇଥିଲି, ଏବଂ 2018 ମସିହାରେ ପ୍ରଥମ କରି ମୁଁ ମାତ୍ର 23 ବର୍ଷ ବୟସରେ ଶିକ୍ଷକତା ହାସଲ କଲି ଏବଂ ସରକାରୀ ଶିକ୍ଷକ ଭାବରେ ବୃତ୍ତି ଲାଭ କଲି। କମର୍ଦ୍ଦା କଲେଜ ଛକରେ ୟୁନିକ୍ ଏଜୁକେସନ୍ କୋଚିଂ ସେଣ୍ଟରରେ ଛୁଟି ଦିନରେ ଯୁକ୍ତ 2ର ପିଲାମାନଙ୍କୁ ମାଗଣାରେ ଶିକ୍ଷା ଦେବା ଆରମ୍ଭ କରିଥିଲେ। ଏବେ ବହୁ ଗରିବ ପିଲା ଏଠାରେ ମାଗଣାରେ ପାଠ ପଢ଼ିବା ସହିତ ଅନେକ ଛାତ୍ରଛାତ୍ରୀ ପାଠ ପଢ଼ି ନିଜର ସ୍ୱତନ୍ତ୍ର ପରିଚୟ ସୃଷ୍ଟି କରିଛନ୍ତି। ପିଲାଟି ବେଳୁ କ୍ରିକେଟ୍ ଖେଳିବାର ଇଚ୍ଛା ଆଜି ତାଙ୍କୁ ସଫଳ କ୍ରିକେଟର ପରିଚୟ ଦେଇଛି। କ୍ରିକେଟ୍ ଖେଳି ବହୁ ଟ୍ରଫି ପାଇବା ସହିତ ପ୍ରାଇଜ୍ ସହିତ ସମ୍ମାନିତ ମଧ୍ୟ ହୋଇଛନ୍ତି। ସାର୍ ଏକାଧାରରେ ଜଣେ କ୍ରୀଡ଼ାପ୍ରେମୀ, ଜଣେ ଚିତ୍ରକାର, ଜଣେ ନାଟ୍ୟକାର, ଜଣେ କବି ଏବଂ ସେ ବହୁମୁଖୀ ପ୍ରତିଭାର ଅଧିକାରୀ। ତେଣୁ ଆମେ ବି ଚାହୁଁ କି ସାର୍ଙ୍କ ପ୍ରତି ହେବା ପାଇଁ ଆମେ ବି ଚାହୁଁ କି ଆମେ ବହୁମୁଖୀ ପ୍ରତିଭାର ଅଧିକାରୀ ହୋଇପାରିବୁ। ଆଉ ତାପରେ ସବୁଠୁ ବଡ଼ କଥା ହେଉଛି ଯେ ସାର୍ ତାଙ୍କ ବ୍ୟସ୍ତବହୁଳ ଜୀବନରେ ଆମ ପାଇଁ ସମୟ କାଢ଼ନ୍ତି। ସାର୍ ଛୁଟି ଦିନରେ ନିଜେ ବିଶ୍ରାମ ନ ନେଇକି ଆମେ କେମିତି ଆମ ଜୀବନରେ ଲକ୍ଷ୍ୟ ହାସଲ କରିପାରିବୁ, ସେଇଥିପାଇଁ ସାର୍ ଆସିକି ଛୁଟି ଦିନରେ ମଧ୍ୟ ଆମକୁ ପାଠ ପଢ଼ାନ୍ତି ଏବଂ ଆମେ ମଧ୍ୟ ସାର୍ଙ୍କ ପାଖରୁ ପାଠ ପଢ଼ାକୁ ଚାଲି ଆସୁ। ମଳୟ ଗାଁ ଯାତ୍ରା ପାର୍ଟିରେ ତାଙ୍କର ପ୍ରଥମ ନାଟକ ଲେଖିଥିଲେ ରାକ୍ଷୀ ଭିଜିଗଲା ଆଖି ଲୁହରେ, ପରେ ଏଇ ତ ଆମ ଅବୁଜା ଦୁନିଆ, ଏଠି ଭୁଲ କାହାର, ସବୁ ଭୁଲ ତମରି ପାଇଁ ନାଟ୍ୟ ଲେଖି ଲୋକଙ୍କ ହୃଦୟକୁ ଛୁଇଁ ପାରିଥିଲେ। ଈଶ୍ୱରଙ୍କର ଆଶୀର୍ବାଦ ବା ଗୁରୁଜନ ବାପା ମାଆଙ୍କର ଆଶୀର୍ବାଦ ଯୋଗୁଁ କ୍ରିକେଟରେ ମଧ୍ୟ ଯଥେଷ୍ଟ ସଫଳତା ପାଇଛି। ତା ସହିତ ନାଟକ ଲେଖିବା, ଚିତ୍ର ଆଙ୍କିବା, କବିତା ଲେଖିବା, ସାହିତ୍ୟ ପ୍ରତି ମଧ୍ୟ ମୋର ଗୋଟେ ଆକୃଷ୍ଟ ରହିଛି। ଯେମିତି କଥାରେ ଅଛି, ଆମେ ଓଡ଼ିଆ ଭାରି ବଢ଼ିଆ, ତେଣୁ ଆମ ମାତୃଭାଷାକୁ, ଆମ ମାତୃଭୂମିକୁ ସମ୍ମାନ ଦେବାକୁ ଯାଇ ସାହିତ୍ୟ ପ୍ରତି ମୋର ଭିତରେ ଗୋଟେ ଉନ୍ମାଦନା ସୃଷ୍ଟି ହେଲା, ଯେଉଁଥିପାଇଁ କି ମୁଁ ବେଶୀ ପୂର୍ବରୁ ନହେଲେ ବି +2 କିମ୍ବା +3 ପାଠ ପଢ଼ୁଥିଲା ବେଳୁ ମୁଁ ମୋର ସାହିତ୍ୟ ପ୍ରତି ଆକୃଷ୍ଟ ଜନ୍ମିଲା, ଯେଉଁଥିପାଇଁ କି ମୁଁ ପ୍ରଥମେ ଛୋଟ ଛୋଟ କବିତା ଲେଖୁଥିଲି ଏବଂ ପରବର୍ତ୍ତୀ ପର୍ଯ୍ୟାୟରେ ନାଟକ ଲେଖିବା ଆରମ୍ଭ କରିଥିଲି। ମୋର ପ୍ରଥମ ନାଟକ ଥିଲା ରାକ୍ଷୀ ଭିଜିଗଲା ଆଖି ଲୁହରେ, ଏବଂ 2 ବର୍ଷ ତଳେ ମଧ୍ୟ
ଆମ ଗାଁରେ ବିଭିନ୍ନ ସବୁ ଯାତ୍ରା ପାର୍ଟି ସବୁ ଅଛି, ଆପଣମାନେ ଜାଣିଥିବେ ପଲ୍ଲୀଶ୍ରୀ ଅପେରା, ଓମଶ୍ରୀ ଅପେରା, ଓମଶ୍ରୀ ଅପେରାରେ ଗୋଟେ ନାଟକ ମୋର ବାଜିଥିଲା ଆଉ ଏଠି ଭୁଲ କାହାର। ବଳୟ ବହୁ ପ୍ରତିଭାର ଅଧିକାରୀ ଭାବରେ ବେଶ୍ ପରିଚିତ। ଆଜି ସେ ସମାଜର ଅନ୍ୟ ସମସ୍ତ ଶିକ୍ଷିତ ଯୁବକ ଯୁବତୀଙ୍କ ପାଇଁ ଏକ ନୂଆ ଉଦାହରଣ ସାଜିଛନ୍ତି। ଭୋଗରାଇରୁ ପ୍ରଦୀପ କୁମାର ମହାନ୍ତିଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍। ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା ତେବେ ଆମ ଚ୍ୟାନେଲକୁ ଲାଇକ୍, ଶେୟାର ଆଉ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।